ଏଠି ଆମର କଟକ ସଦର ବ୍ଲକରେ ଦୁର୍ନୀତି ଗନ୍ତାଘର ଘରିଛି, ଯାହାକି ଦୁର୍ନୀତି ଉପରେ ଦୁର୍ନୀତି। ରାଜ୍ୟରେ ସବୁ ବ୍ଲକ ସାଜିଛି ବିଜେଡି କାର୍ଯ୍ୟାଳୟ, ଯାହାକି ଏଠୁ ପଇସା କଲେକ୍ସନ କରିକିନି ବିଜେଡି କର୍ମୀମାନଙ୍କୁ ସେ ପୋଷୁଛନ୍ତି, ଯାହାକି ଦୁର୍ନୀତି ଭ୍ରଷ୍ଟାଚାର ନିହାତି ହଟିବା ଦରକାର। ଯଦି ଓଡ଼ିଶା ବଞ୍ଚିବାକୁ ଅଛି, ଯଦି ଦୁର୍ନୀତି ହଟିବ, ନହେଲେ ଦୁର୍ନୀତି ନ ହଟିଲେ ଆଗାମୀ ଦିନରେ ଏ ରାଜ୍ୟ ଓଡ଼ିଶା ଏକ ଦିନକୁ ଦିନ ଡାଉନ୍ ହୋଇକିନି ଯିବ। ନିହାତି ଆମକୁ ଏ ରାଜ୍ୟ ସରକାରକୁ ହଟେଇବାକୁ ପଡ଼ିବ। ସାରା ଆପଣ ଦେଖିଦେବେ, ସାରା ରାଜ୍ୟରେ ସବୁ ବ୍ଲକରେ ଦୁର୍ନୀତି ହେଇଛି, କିନ୍ତୁ କଟକ ସଦରରେ ମହାଦୁର୍ନୀତି, ଯାହାକି ଏଠିକାର ଜେଇ ମଧ୍ୟ ଦୁର୍ନୀତିରେ 200% ଆସେଟରେ ଆରେଷ୍ଟ ହେଇଥିଲେ, ଯାହା ବିକାଶ ଭୂଇଁ ଆଜି ଆରେଷ୍ଟ ହେଇଥିଲେ, ତାପରେ ମଧ୍ୟ ତାଙ୍କୁ କିଛି ଅଡିଟ୍ କରାଯାଇନି କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ସ୍ୱୟଂ ବିଧାୟକ ଏଥିରେ ସମ୍ପୃକ୍ତ ଥିଲେ, ଯାହାକି ଏଥିରେ ଦୁର୍ନୀତି ତାଙ୍କ ଇଙ୍ଗିତରେ ଦୁର୍ନୀତି ହେଇଛି କଟକ ସଦର ବ୍ଲକରେ, ତାକୁ ସ୍ପଷ୍ଟୀକରଣ କରୁନାହାନ୍ତି, ମଧ୍ୟ ତାକୁ ଅଡିଟ୍ ମଧ୍ୟ କରୁନାହାନ୍ତି। ସେ କେସ୍କୁ ଚାପିକିନି ତାଙ୍କୁ ବେଲ୍ ମଧ୍ୟ କରିଦେଇଛନ୍ତି। ଏଥିପାଇଁ ଆମର ଦାବି, ଏ ବ୍ଲକରେ କେମିତି ଦୁର୍ନୀତି ହଟୁ। ଦୁର୍ନୀତି ହଟିଲେ ନିଶ୍ଚୟ ସାଧାରଣ ଲୋକ ଆମର କେନ୍ଦ୍ର ସରକାର ସ୍କିମ୍ ଗୁଡାକ ଇମ୍ପ୍ଲିମେଣ୍ଟ ହେଇପାରିବ ପ୍ରପର୍ଲି, ସେଥିପାଇଁ ଆମର ଦାବି ରହିଛି। ଆଜି ବହୁ ସଂଖ୍ୟାରେ ବିଜେପି କର୍ମୀମାନେ କଟକ ସଦରରୁ ଏଠି ଦାବି କରିକିନି ଏଠି ବହୁତ ବହୁତ ସଂଖ୍ୟାରେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହ କଥା ହେବା ଯେ ଯେଉଁଭଳି ଭାବରେ ବ୍ଲକକୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି ସାଧାରଣ ଲୋକଙ୍କ ପାଇଁ, ତାକୁ ଏମାନେ ନିଜ ନାଁରେ ହଡପ କରୁଛନ୍ତି ସତ, ଆଉ ଗରିବ ଲୋକଙ୍କୁ ମଧ୍ୟ କରେଇ ଦେଉନାହାନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ଆବାସ ଯୋଜନା ହେଲା, ବିଭିନ୍ନ ପ୍ରକାର ଯୋଜନାକୁ ସେମାନେ ଅନ୍ତର୍ଭୁକ୍ତ କରାଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ସରକାରର ଏକମାତ୍ର ଲକ୍ଷ୍ୟ ହେଉଛି ଯେଉଁଗୁଡ଼ା କନଷ୍ଟିଟ୍ୟୁସନାଲି ଯେଉଁଗୁଡ଼ା ଇନଷ୍ଟିଚ୍ୟୁସନ ତାକୁ କେମିତି ଦୁର୍ବଳ କରିବା, ଏବଂ ବ୍ଲକ ହଉ, CDA ହଉ, ଆପଣ ମ୍ୟୁନିସିପାଲିଟି ହଉ, ଏ ସବୁ ମାଧ୍ୟମରେ କେମିତି ନିର୍ବାଚନୀ ପାଣ୍ଠି ଆଦାୟ କରିବା, ଇଏ ବର୍ତ୍ତମାନ ଏ ସରକାର ମୂଳ ଲକ୍ଷ୍ୟ ହେଇଯାଇଛି। ଇଏ ସରକାର ଗୋଟେ କମିଶନ ଖିଆ ସରକାର, ଇଏ ସରକାର କପି କରୁଥିବା ସରକାର, ଏ ସରକାର ବଦଳିବା ଦରକାର। ଏଥିପାଇଁ ଭାରତୀୟ ଜନତା ପାର୍ଟି ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ଯେଉଁ 14 ତାରିଖ ଯେଉଁ ବ୍ଲକ ଅଫିସ ଘେରୁର ପ୍ରଥମ ଆରମ୍ଭ କରିଛି, ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଯେଉଁଭଳି ଭାବରେ ସରକାରଙ୍କ ଏଜେଣ୍ଟ ସାଜିଛନ୍ତି, ତା ପ୍ରତିବାଦରେ ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ। ବ୍ଲକ ଉନ୍ନୟନ ଅଧିକାରୀ ଖାଲି ବଦଳି କଲେ କଣ ଭ୍ରଷ୍ଟାଚାର ମୁକ୍ତ ହେଇଯିବ କି? ଏମାନେ ଭାଇଆ ମିଡିଆ ବ୍ଲକକୁ ଧରୁଛନ୍ତି ଯେ ଭ୍ରଷ୍ଟାଚାର କରିବା ପାଇଁ। ନବୀନ ବାବୁ କହିଥିଲେ ଯେ ପଞ୍ଚାୟତ ଯୋଗ, ଏବଂ ମୁଁ ଏଠି ସେକ୍ରେଟେରିଏଟ୍ ଯୋଗୁଛି। ଆଜି ଦେଖିବେ ପୁରା ତୃତୀୟ ମହଲାଠୁ ଆରମ୍ଭ କରିକି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ଲକ ତା ଭିତରେ ଦୁର୍ନୀତିର ଗନ୍ତାଘର ପାଲଟିଛି। 50% PCR କାରବାର ବଢ଼ିଛି, ଏବଂ ଏ ସରକାର କେବଳ ପଞ୍ଚାୟତ କେନ୍ଦ୍ର ଏବଂ ବ୍ଲକ କେନ୍ଦ୍ରକୁ PCR ସଂଗ୍ରହ କେନ୍ଦ୍ର କରିଛି। ଆଜି ଯେଉଁ ମୋ କ'ଣ ଓଡ଼ିଶା ହଉ ବା ସେ ନବୀନ ଓଡ଼ିଶା ହଉ, କେବଳ 50% PC କାରବାର କରିବା, ସିଧାସଳଖ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରିବା, ଏବଂ କେବଳ ତାଙ୍କର କର୍ମୀ ପୋଷଣ କରିବା ପାଇଁ ଏ ଯୋଜନା କରିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖିକିରି ଆଜି ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଟେ ପାଉନି, ଆଜି ରାସନ କାର୍ଡ ଗରିବ ଲୋକଟେ ପାଉନି, ଆଜି ପାଇଖାନାରେ ତାକୁ ମଧ୍ୟ ଲାଞ୍ଚ ଦେବାକୁ ପଡୁଛି ବିଲ୍ଟେ କରିବା ପାଇଁ। ଆଜି ହରିଚନ୍ଦ ଯୋଜନା କଥା କହୁଛନ୍ତି, ସେଥିରେ ମଧ୍ୟ ଟଙ୍କାଟିଏ ମଧ୍ୟ ପାଉନି। ଆଜି ମଧ୍ୟ 3 ବର୍ଷ ପରେ ଜଣେ ମରିଗଲା, 3 ବର୍ଷ ପରେ ମଧ୍ୟ ହରିଚନ୍ଦ ଯୋଜନାର ପଇସା ପାଉଛି। ସବୁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ଏବଂ ଦୁର୍ନୀତି ଭ୍ରଷ୍ଟାଚାରର ଗ୍ରନ୍ଥାଘର ପାଲଟିଛି ବ୍ଲକ। ଯେଉଁଦିନ ନବୀନ ବାବୁ ନିଜେ ଦୁର୍ନୀତି ହଟେଇବେ ଏବଂ ଇଏ ହେବ, ସେପର୍ଯ୍ୟନ୍ତ ଯାଇକି ଏ ବ୍ଲକରେ ଦୁର୍ନୀତି ହଟିବ, ଇଏ ସମସ୍ତେ ଆଉ ବ୍ଲକର ବିଡ଼ିଓ ମାନେ ଆଜି ବ୍ଲକ BJD ସଭାପତି ହେଇଛନ୍ତି, କଲେକ୍ଟର ମାନେ ଜିଲ୍ଲା ସଭାପତି ହେଇଛନ୍ତି, SP ମାନେ ଜିଲ୍ଲା ସାଧାରଣ ସମ୍ପାଦକ ହେଇଛନ୍ତି, ଏବଂ ପଞ୍ଚାୟତ ସଭାପତି ମାନେ PO ମାନେ ହେଇଛନ୍ତି, ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ତେଣୁ ଏ ପରିସ୍ଥିତିରେ ରାଜ୍ୟ ଆଜି ରସାତଳକୁ ଗଲାଣି। ଆଜି ପ୍ରତିବର୍ଷ ଲକ୍ଷେ କୋଟି ଟଙ୍କାର ଦୁର୍ନୀତି ହେଉଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦି ଆଜି ସିଧାସଳଖ ଭାବରେ ପଞ୍ଚାୟତ ଆକାଉଣ୍ଟକୁ ଟଙ୍କା ଦେଉଥିଲା ବେଳେ ତାକୁ ହରିଲୁଟ୍ କରୁଛି ଏଠି BJD ସରକାର, ନବୀନ ପଟ୍ଟନାୟକ ସରକାର। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତା ପାଇଁ ଏ ଦୁର୍ବାର ଲଢ଼େଇ, ଏ କଥା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବୁ, ଏବଂ ଲୋକ ହିଁ ନିର୍ବାଚନ ଲଢ଼ିବେ, ଲୋକ ହିଁ ଚାହିଁଲେ ହଟେଇବେ, ଏବଂ ଲୋକ ହଟେଇଦେବେ ବିଜୁ ଜନତା ଦଳ ଶାସନକୁ। ଭାରତୀୟ ଜନତା ପାର୍ଟି ଶାସନ ଆସିବ, ଯେଉଁଟାକି ଡବଲ ଇଞ୍ଜିନ ସରକାର ହେବ, ତେବେ ଯାଇ ଲୋକେ ନ୍ୟାୟ ପାଇବ, ଓଡ଼ିଶାର ବିକାଶ ହେବ। ସରପଞ୍ଚ ମାନେ ଏବେ ରବର ଷ୍ଟାମ୍ପ ହେଇଯାଇଛନ୍ତି, ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉନି, ସେମାନଙ୍କ ସେବା ସବୁ ଯୋଉ ଅଛନ୍ତି ବିଡ଼ିଓ ମାନେ ସେମାନେ ନିଜ ଇଚ୍ଛା ମନ ଇଚ୍ଛା ଟେଣ୍ଡର ପାସ୍ କରୁଛନ୍ତି, ସବୁ କିଛି ଦୁର୍ନୀତି କରୁଛନ୍ତି। ସେମାନେ ମଧ୍ୟ ରାଜସ୍ଥାନ ଚିଲେଇ ପଡ଼ିବେ, ତାଙ୍କ କଥା ବି ରାଜ୍ୟ ସରକାର ଶୁଣୁନାହାନ୍ତି। ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପୁରା ଧୂଳିସାତ କରିଛି ନବୀନ ପଟ୍ଟନାୟକ ସରକାର। ଆଜି ନା ଗାଁ ସଭା ଅଛି, ନା ପଲ୍ଲୀ ସଭା ଅଛି, ଯୋଉଟାକି କେନ୍ଦ୍ର ସରକାର ପଇସା ଦଉଛନ୍ତି, ଏବଂ ଗାଇଡଲାଇନ୍ କରିଛନ୍ତି ଯେ
ग्राम सभा हबो एवं गाँवर लोके ता गाँवर कौन हबो को विकास हबो पंचायत को विकास हबो से पंचायत लोक चिंता करिवो। आज पंचायत प्रतिनिधि मानकु न्यून करा जायछि एमएलए चिट्ठा एवं के किए काम करिवो कानार वर्कर हबो ना ये जेई ए एई एयो एवं तापर जो माने ब्लॉक कर्मचारी अछन्ति तांको नारे हबो एवं काम करबे के एमएलए चिट्ठा हबो। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।